পতকা উপরে উঠাবে না পতকা তলে উঠিয়ে নিয়ে যাবে এই তো ভাই সেটি এই ফিলা বল হয়েছে মহাপুরুষ মানঙ্কর নাম নেইকে বারে গান দৌছন্তি বর্তমান মাত্রাম জিন্দাবাদ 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 আম বিদ্যালয়ের ইয়ে হচ্ছেন প্রেসিডেন্ট আউ চিলিকি ধরা বিদ্যালয়ের আম ইয়ে হচ্ছে হেড স্যার এ হচ্ছেন শ্রীযুক্ত বিজয় কুমার ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର ଯିଏ ହେଉଛନ୍ତି କି ଆମର ବିଦ୍ୟାଳୟର ହେଡ଼ ସାର୍ ପ୍ରଧାନ ଶିକ୍ଷକ ସାର୍ କେତେ ଟଙ୍କା ଦିଅନ୍ତୁ ଏଇଠି ସାର୍ କୁହନ୍ତୁ ଭିଡ଼ିଓ ରଖିଛି ଆମ ବ୍ଲଗ୍ ଭିଡ଼ିଓ ଚାଲିଛି ସାର୍ ସାର୍ ବ୍ଲଗ୍ ଭିଡ଼ିଓ ବନାଇଛି କେତେ ପଦକ ଦିଅନ୍ତୁ ହଁ ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ବହୁତ ଖୁସି କାହାଣୀ ବହୁତ ଖୁସି ଆଉ ବର୍ତ୍ତମାନ ଜାତୀୟ ପ୍ରହାର କରି ଚାଲିଛି ତାପରେ ପତ୍ର ପିଲାମାନେ ବର୍ତ୍ତମାନ ସ୍ଲୋଗାନ ଦେଉଛନ୍ତି Yeah.
जय कर दिए थे जय जय जवाहरलाल नेहरू के जय जवाहरलाल नेहरू के जय सरदार वल्लभभाई पटेल के जय सरदार वल्लभभाई पटेल के जय सरदार वल्लभभाई पटेल के जय लालबाल पाल के जय लालबाल पाल के जय लालबाल पाल के जय जय जवान जय किसान जय जवान जय किसान जय जवान जय किसान जय जवान जय किसान वंदे मातरम वंदे मातरम वंदे मातरम एंड क्लब जिंदाबाद ବର୍ତ୍ତମାନ ସ୍ଲୋଗାନ ସରିଗଲା ଆଉ ଏବେ ଜାତୀୟ ସଙ୍ଗୀତକୁ ବୋଲାଯାଉଛି ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି ଦେଖନ୍ତୁ ଆଉ ଏଠାରେ ଆମର ଥିବା କଲେଜ ଭାଇମାନେ ସମସ୍ତେ ଅଛନ୍ତି ଜଣଙ୍କ ନାଁ ହେଉଛି ବବୁଲ ତୁମ ନାଁଟା କ'ଣ ଭାଇ ଚିନୁ ଚିନୁ ଆଉ କଲେଜ ଯାଇନ ଆଜ୍ଞା ହେଉଛି ଆମର ପ୍ରକାଶ ବାବୁ ପ୍ରକାଶ ଆମ ବିଦ୍ୟାଳୟ ଆମ ଗାଁର ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ ଯିଏକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଆଉ ପିଲାମାନେ ସମସ୍ତେ ପତାକା ଚାରିପଟେ ଦଣ୍ଡବୋଧ ଠିଆ ହୋଇଛନ୍ତି ଆଉ ଏବେ ପତାକା ଉଡ଼ା ହେବ ଆଉ ଆଗରୁ କିଛି ଲୋକ ଏଠି ବସିଛନ୍ତି ଦେଖନ୍ତୁ ହାଇ ଟିକେ କରିଦିଅ ପିଲେ ହାଇ କରିଦିଅ ହାଇ କରିଦିଅ ନାନି ଏକା ଜୟ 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 ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯିବ ଆଉ କୁନି କୁନି ପିଲାମାନେ ଚାରିପଟେ ବସିଛନ୍ତି ଠିଆ ହୋଇଛନ୍ତି ବର୍ତ୍ତମାନ ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବାକୁ
ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆମ ଏ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯିବ। ଦେଖନ୍ତୁ ସରି ମୁଁ ଭୁଲ କହିଦେଇଥିଲି। ବର୍ତ୍ତମାନ ପ୍ରେସିଡେଣ୍ଟ ମହାଶୟଙ୍କ ଦ୍ୱାରା ଏହି ବିଦ୍ୟାଳୟରେ ଉତ୍ତୋଳନ ଚାଲିଛି। ଦେଖନ୍ତୁ ଠିଆ ହେଉଛନ୍ତି। ବର୍ତ୍ତମାନ ଉତ୍ତୋଳନ ଆରମ୍ଭ ହେଉଛି। ବର୍ତ୍ତମାନ ଜାତୀୟ ସଙ୍ଗୀତ ବୋଲା ସରିଗଲା, ଆଉ ଏବେ ସ୍ଲୋଗାନ ଦେବେ। ବର୍ତ୍ତମାନ ଆମ ପ୍ରଧାନ ଶିକ୍ଷକ କିଛି ସ୍ୱାଧୀନତା ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରୁଛନ୍ତି, ତାହା ଆମେ ଦେଖିବା। ଏଇ ଦିନ ଆମେ ସମସ୍ତେ ସ୍ୱାଧୀନ ହେଇଥିଲେ। 1947 ମସିହା ଅଗଷ୍ଟ ମାସ 15 ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜିକୁ ଆମେ 77 ଧରି ଏଇ ସ୍ୱାଧୀନତା ଦିବସକୁ ବହୁତ ଧୁମଧାମରେ ପାଳନ କରୁଅଛି। ଆଜି ଆମେ ସମସ୍ତ ସ୍କୁଲ କଲେଜ ବ୍ଲକ ବିଭିନ୍ନ ଅନୁଷ୍ଠାନରେ ଜାତୀୟ ପର୍ବ ବହୁତ ଆଡମ୍ବର ସହକାରେ ପାଳନ କରାଯାଉଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମେ ସମସ୍ତେ ଇଂରେଜମାନଙ୍କ ଦ୍ୱାରା ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ଏବଂ ସେମାନେ ଯାହା କହୁଥିଲେ ଆମେ ମାନିବା ପାଇଁ ବାଧ୍ୟ। ଆମର କୌଣସି ସ୍ୱାଧୀନତା ନଥିଲା, ପାଠ ପଢିବାରେ ନାହିଁ, କୌଣସି ଜାଗାରେ ବୁଲିବା ପାଇଁ ନାହିଁ, କଥା କହିବାରେ ମାନେ ଯେକୌଣସି ଜିନିଷ ବିରୋଧ କରିବାରେ ଆମର କିଛି ସ୍ୱାଧୀନତା ନାହିଁ। ତେଣୁ ଆମର ଯୋଉ ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ଏମାନେ ଯୋଉ ବୁଦ୍ଧିଜୀବୀ ସବୁ ଲୋକ ଥିଲେ ଆମ ଭାରତର, ସେମାନେ ସମସ୍ତେ ଏକଜୁଟ ହେଇ କେମିତି ଆମ ଦେଶକୁ ସ୍ୱାଧୀନ କରାଯିବ ସମସ୍ତେ ଲାଗିଥିଲେ।
एवं सेई स्वाधीनता दिवस हमको 1947 मसिया अगस्त मास 14 तारीख मध्य रात्रि रे हम देश छोड़ी चले एवं हम देश सेई दिन हरो स्वाधीन रूपे स्वाधीन राष्ट्र घोषणा एवं प्रत्येक वर्ष सेई दिन को मन रखे पे हम अगस्त मास 15 तारीख दिन दिन को स्वाधीनता दिवस रूपे पालन करी आसी होचे तेणु आज आम तिरंगा पता तले समस्त रुंड शपथ करवा कि आम देश को बाह्य शत्रु कबल रक्षा करवा एवं आम कमी बड़ हेले जन जन भल मनिषा समस्ते चेष्टा कर द्वारा वक्तव्य शेष हो जाए बर्तमान पे समस्त ताली मार देखते बर्तमान पता उत्तोलन सरला बुंदिया बंटा चल कुनि पे मानते बुंदिया घर ने बारे मत हाथ बर्तमान पे पता सब तल क्या दौ बस चेहरा देखते बर्तमान बुंदियाले आम बुंदिया खाई।